ବର୍ତ୍ତମାନ ଅଛୁ ଆମେ ଦାନଗଜି ବ୍ଲକରେ ରଣାଗୁଣୀ ପଞ୍ଚାୟତର ଯିଏକି ଅଛନ୍ତି ଏଠି ପୂଜାରାଣୀ ଜେନା ପିଡିଏସ୍ ଚାଉଳରୁ ବଞ୍ଚିତ ଥିବାରୁ ଏମ୍ଆଇଙ୍କ ସେକ୍ସନ୍ ପାଖରେ ଗଣଧାରଣା ଦେଇଛନ୍ତି ଯେ କେତେ ଦିନ ହେଲା ଯୋଉ ପିଡିଏସ୍ ଚାଉଳ ପାଇନାହାନ୍ତି କ'ଣ କହିବେ ଭାଇ ଆଜି ଆଜ୍ଞା 6 ମାସ ହେଲାଣି ହେଉଛି ଚାଉଳ ହେଉଛି ପାଇନାହାନ୍ତି ପୂଜାରାଣୀ ଜେନା ଆମେ ବି ବହୁତ ଥର ବିଜୟ ପେରାଇ କତିକି ଆମେ ଯାଇଛୁ ବହୁତ ଥର ବି କହିଛନ୍ତି ଯେ ଆଜି ଚାଉଳ ନାହିଁ ସରିଯାଇଛି ଆର ମାସ ଆସ ତା ଆର ମାସ ଆସ ତାପରେ ଆଉ କ'ଣ କହିଛନ୍ତି ବହୁତ ଥର ବି କହିଛନ୍ତି ଏମ୍ଆଇ ପାଖକୁ ଯାଅ ଏମ୍ଆଇ ହେଉଛି ଭଲ ମନ୍ଦ ମାନେ ଏମ୍ଆଇ କତିକି ଆମେ ଆସି 30-40 ଥର ହେଉଛି ସୁମନ ଚାନ୍ଦ କତିକି ଆସି ଫେରିଲୁ ସୁମନ ଚାନ୍ଦ କହନ୍ତି ଆଜି ମୋ ଦେହ ଭଲ ନାହିଁ ଭଲ ମନ୍ଦ ନାହିଁ ଆଜି ମୁଁ କରିପାରିବିନି ଆପଣ ଫେରନ୍ତୁ ଏମ୍ଆଇ ହେଉଛି ଏମ୍ଆଇ ଇଏରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେ ଆମେ ବହୁତ ଖୁସି ହବୁ କ'ଣ ଏମ୍ଆଇ ଖାଇଦେଇଛନ୍ତି ଏମ୍ଆଇ ଖାଇଦେଇଥିବେ ଏମ୍ଆଇ କତି ଯେତେବେଳେ ଡିଲର ପଠାଉଛି ଆଉ ଡିଲର ଲିଖିତ ଅଭିଯୋଗରେ ଲେଖିଛନ୍ତି ଯେ ଏମ୍ଆଇ ଖାଇଦେଇଛନ୍ତି ବୋଲି କହିଛନ୍ତି ବିଜୟ ପେରେ ଯୋଉ ଲେଖିଛନ୍ତି ଆଜ୍ଞା କ'ଣ କହିବେ ସେଟା ସେଟା ମୁଁ କହୁଛି ଯେ ବିଜୟ ପେରେ ଯୋଉ ମାନେ କହିଛନ୍ତି ଯେ ହଉଛି ଏମ୍ଆଇ କତିକି ଯାଅ ଆଜି ଏମ୍ଆଇ କତିକି ଆମେ ଆସିଲୁ ବହୁତ ଥର ଯେତେବେଳେ ଆସିଲୁ ଏମ୍ଆଇ ଆମ କଥା ଶୁଣୁନାହାନ୍ତି ତେଣୁ କରି ଆମେ ଆଜି ବସିଛୁ ଏଠି ଆନ୍ଦୋଳନ କରୁଛୁ ଆଉ ଯେ ବର୍ତ୍ତମାନ ଭାଇ ଜଣଙ୍କ କହିଲେ ଏମ୍ଆଇଙ୍କ କତିକି ଅନେକ ବାର ଆସିଲେଣି କିନ୍ତୁ ଏମ୍ଆଇ ଏମାନଙ୍କ ଯୋଉ ବିଧବା ମା ଜଣଙ୍କ ଅଛନ୍ତି ପୂଜାରାଣୀ ଜେନା ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ସେଥିଲାଗି ପୂଜାରାଣୀ ଜେନା ଯେ ମା ଜଣଙ୍କ ଅଛନ୍ତି ବିଧବା ନିରାଶ ମହିଳା ଜଣଙ୍କ ତାଙ୍କୁ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ମା କେତେ ଦିନ ହେଲା ଚାଉଳ ପାଇନାହାନ୍ତି କଣ ଯାଇଥିଲେ ଯୋଉ ବିଜେ ପେରେଇ କତିକି ଯୋଉ ଆପଣ ଲେଖିଛନ୍ତି ଆପ୍ଲିକେସନରେ ଯେ 6 ମାସ ହେଲା ଚାଉଳ ପାଇନାହାନ୍ତି ଏମ୍ଆଇ ଖାଇଦେଇଥିଲେ ବୋଲି ଯୋଉ କହିଲେ କେବେ କହିଥିଲେ ଆଜ୍ଞା ବହୁତ ଥର କହିଲେଣି ଯେ ଖାଇଦେଇଛି ଏମ୍ଆଇ ଚାଉଳ ତେଣୁ ବର୍ତ୍ତମାନ ଯୋଉ ବସିଛନ୍ତି କଣ ଦାବି କରୁଛନ୍ତି ଯେ ମା ଜଣଙ୍କ ଯାହା ସୂଚନା ଦେଲେ ବର୍ତ୍ତମାନ ଆମେ ଏମ୍ଆଇ ସେକ୍ସନରେ ଅଛୁ ଦାନଗଜି ଏମ୍ଆଇ ଯିଏ କି ଅଛନ୍ତି ସୁମନ ଚାନ୍ଦ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନ୍ୟାନ୍ତ ହେଲେଣି ସେଥିଲାଗି ଆଜି ଏମ୍ଆଇ ସେକ୍ସନଙ୍କ ପାଖରେ ସେ ମା ଏବଂ ତାଙ୍କ ଯୋଉ ଝିଅ ଏବଂ ତାଙ୍କ ସାଙ୍ଗରେ ତାଙ୍କ ସାଥିମାନେ ଅଛନ୍ତି ଗଣଧାରଣା ଦେଇଛନ୍ତି ମୁଁ କ୍ୟାମେରା ପର୍ସନକୁ ଆମେ ତାଙ୍କ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବା ପାଇଁ ଯେ ବର୍ତ୍ତମାନ ଏମ୍ଆଇ ସେକ୍ସନରେ ସେ ଗଣଧାରଣା ଦେଇଛନ୍ତି ଯେପର୍ଯ୍ୟନ୍ତ ତାଙ୍କର 6 ମାସର ପିଡିଏସ୍ ଚାଉଳ ନ ପାଇବେ ଏବଂ ଦାବି କରିଛନ୍ତି ତା ସହିତ ଯେ ଏମ୍ଆଇ ଅଛନ୍ତି ସୁମନ ଚାନ୍ଦ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଏ ଅମରଣ ଅନଶନ ବୋଲି ଧାରଣା ଜାରି ରହିବ ବୋଲି ଦାବି କରିଛନ୍ତି।